पुष्पा झुकेगा नहीं, झुकेगा नहीं साला। Thank you. ଆପଣ କେତେ ଭୂତକୁ ବିଶ୍ୱାସ କରନ୍ତି? ମୁଁ ଭୂତକୁ ବିଶ୍ୱାସ କରେ। ଭୂତ ମୋ ବୁଲେଟ୍ ପଛରେ ବସିଛି, ମୁଁ ଗାଡ଼ି ଚଲେଇଛି। ଜଗତସିଂହପୁର ଯେତେବେଳେ ଯାଏ ରାତିରେ ସୁଟିଂ ସାରି, ଦଳେଇ ଘାଇ ପାଖରେ ଗୋଟେ ଭୂତ ବସିଯାଏ, ତାପରେ ସେ ଓହ୍ଲେଇବ 1 କିଲୋମିଟର ପରେ। ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ସ୍ପିରିଟ୍ ଅଛି ଆଜ୍ଞା। କିନ୍ତୁ କିଛି ଲୋକ କହୁଛନ୍ତି ଭୂତ ନାହାନ୍ତି। ନା, ଯିଏ କହୁଛନ୍ତି ନାହାନ୍ତି, ସେ ମଦ ପିଇ ଦେଇଛନ୍ତି। ସିନେମା। ଦର୍ପଣ ହେଲା ଗୋଟିଏ କଥା, ଯିଏକି ଜନ୍ମ ବେଳେ ବି ଦର୍ପଣ ଦରକାର ହୁଏ, ଆଉ ଯେତେବେଳେ ମଲା ଶବ ମୋର ଉଠିବ, ଶବ ଯେଉଁଠି ପଡ଼ି ମାନେ ପୋଡ଼ା ହେବ, ସେଠି ବି ଗୋଟେ ଛୋଟିଆ ଦର୍ପଣ ଯାଏ। ତେଣୁ ଦର୍ପଣର କଥାଟା ହେଲା ଶନିମୀନ ଯୋଗରେ ଦର୍ପଣ ସିନେମା ତୋର ସରିଗଲା ଯା। ତେଣୁ ଶନିମୀନ ଯୋଗରେ ଏତିକି କହିବି, ଶନିମୀନ ଯୋଗରେ ବର୍ତ୍ତମାନ ଆମର ଲୋକମାନେ, ଅଡ଼ିଏନ୍ସ ମାନେ ଓଡ଼ିଶାର ଭଲ ପାଇଲେଣି ଦେଖିବାକୁ ଭୂତ ଜାତୀୟ ସିନେମା, କାରଣ 20 କୋଟି ବାବୁସାନ ଧରି ବୁଲୁଛି ଏଇ ସିନେମା। ତେଣୁକରି ଇଏ ଗୋଟେ ତା ସାନ ଭାଇ ହେଇକି କ'ଣ କରିଛି। ଆଉ ଭାରତ ପୁଷ୍ପରାଜକୁ ଧନ୍ୟବାଦ ଦେବି, ମୋ ସାନ ଭାଇ ମୋତେ ଫୋନ୍ କରିଥିଲା, କହିଲା ମିଥୁନ ଭାଇ ତୁମେ ନ ଆଇଲେ ହେବନି। ମୁଁ ଆସିଲି ଏବଂ ଏତିକି ଦେଖୁଛି ଯେ ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ଲୋକ ସବୁ ମୁହାଁଇଲେଣି କୁଆଡ଼େ କହିଲ ଟିକେ ହରର। ତେଣୁକରି ଇଏ ଗୋଟେ ସିନେମା ଦର୍ପଣ କରିଛି, ନିହାତି ଭଲ ହେବ। ଆଉ ଦିଲ୍ଲୀପ ବାବୁ ଆର ପ୍ରଡ୍ୟୁସର କରିଛନ୍ତି ଏବଂ ଭାରତ ପୁଷ୍ପରାଜ ସେ ଡାଇରେକ୍ଟର ବି କରିଛି, ହିରୋ ବି ହେଇଛି। ମୁଁ ଧନ୍ୟବାଦ ଦେବି ତାକୁ ଯେ ଯାହା ହଉ ଗୋଟେ ସାନ ଭାଇ ଉଦ୍ୟମ କରିଛି, କାରଣ ଏଇ ଯେଉଁ ନୂଆ ପିଲାମାନେ ଭଲ କରୁଛନ୍ତି। ବୁଝୁଛ, ଓଡ଼ିଶାରେ ଫିଲ୍ମ ପରେ ଫିଲ୍ମ ଆସି ଚାଲିଛି, କ'ଣ ଭାବୁଛନ୍ତି? ଓଡ଼ିଶାରେ ସୀତା ବିବାହଠୁ ଆଜି ସିନେମା ଆସି ଚାଲିଛି। ଆମେ ଗୋଟାଏ ସିନେମା କରୁ ଚାଲେ, ଆଉ ଗୋଟେ ଫିନେମା କରୁ, ଫିନେମା ସିନେମା ନୁହଁ, ସେ ଚାଲେ ନାହିଁ, ବହିନି ହୁଏନି। ସେ ସବୁ ସରିଗଲାଣି, ସେ ସବୁ ବେଡ଼ିଂ ପତ୍ର ବାନ୍ଧିକି ଗାଁକୁ ପଳେଇଲେଣି, ସେ ଆଉ ନାହାନ୍ତି। ଅବେ ଯେଉଁମାନେ ଅଛନ୍ତି ସେ ସିନେମା କରୁଛନ୍ତି। ସେମାନେ ସବୁ 2-3 ଦିନରେ ଯେଉଁ ସିନେମା କରୁଥିଲେ, ପାଇଖାନା ଚୋର ଛୁଇଁ ଚୋର କହିଚାଲିଛି ଆଗରୁ ମିଡ଼ିଆରେ, ସେ ଆଉ ନାହାନ୍ତି ଆଜ୍ଞା। ସମସ୍ତେ କହୁଥିଲେ ଯେ ସିନେମା ଚାଲୁନି, ଲୋକ ଦେଖୁନାହାନ୍ତି, କିନ୍ତୁ ବହୁ ଗୋଟେ ସିନେମା ଚାଲୁନି କାହିଁ, ସବୁ ଚାଲୁଛି ଆଜ୍ଞା। ସିନେମା ଚାଲିବା ଆରମ୍ଭ ହେଲା ବୋଲି ଆଜି ଆପଣମାନେ ମିଡ଼ିଆମାନଙ୍କ ଯୋଗେ ଆମ ସିନେମା ଚାଲିଛି ଆଜ୍ଞା। ମୁଁ ଏତିକି ଧନ୍ୟବାଦ ଦେବି। ମୁଁ ତ ସିନେମା ଲାଇନରେ ସିନେମାକୁ ମା ଭାବେ। 24 ଘଣ୍ଟା ସିନେମା ଖାଏ, ସିନେମା ପିଏ, ଲଞ୍ଚରେ ସିନେମା, ବ୍ରେକଫାଷ୍ଟରେ ସିନେମା ଏବଂ ଡିନରରେ ସିନେମା। ତେଣୁ ମୁଁ ଏତିକି କହିବି, ଏ ସିନେମାକୁ ଆମେ ସମସ୍ତେ ଦେଖିବା। ଭାଇ, ଆପଣ ତ ବହୁତ ସିନେମା ସବୁବେଳେ କରୁଛନ୍ତି ଆଉ ମିଡ଼ିଆରେ ବି ଆସି କୁହନ୍ତି ସିନେମା ସେ ହଲ୍ ହଉ, ଭଲ ସିନେମା ହଉ। କିଏ ଆକ୍ଚୁଆଲି ସିନେମା ଲାଇନ୍ ଖରାପ କରୁଛି? କେହି ଖରାପ କରୁନାହାନ୍ତି। ପାଇଖାନା ଚୋର ଛୁଇଁ ଚୋର ଦୁଇ ଚାରିଟା ବୁଲୁଛନ୍ତି। ଯେତେବେଳେ ଖବର ନାହିଁ, ତାଙ୍କର କାମ କିଛି ନାହିଁ। ଯାହାର କାମ ନାହିଁ ସେ ଅର୍ଡ଼ିନାରୀ ମିଡ଼ିଆରେ ଯାଇକି ଆଡ଼ୁ ସାଡ଼ୁ ଗପିବ। ଯଦି ଆମେ ଗୋଟେ ଷ୍ଟାଣ୍ଡାର୍ଡ଼କୁ ଆସିବାର ଅଛି, ପ୍ରଥମେ ଆମେ ସିନେମା ଠିକ୍ କରିବା ଦରକାର। ଆମେ ଫିନେମା କଲେ ଚାଲିବନି। ଫିନେମା ସିନେମା, ପୁଅ ଫୁଅ, ଝିଅ ଫିଅ, ଫିଅ ଦରକାର ନାହିଁ। ଏଠି ଦରକାର ସିନେମା। ସିନେମା ହେଉଛି ସମସ୍ତଙ୍କ ମା। ସେଇ ସିନେମାକୁ ଆରମ୍ଭରୁ ସୀତା ବିବାହଠୁ ଆଜି ଟାଣି ଘୋଷାଡ଼ି ବହୁତ ହିରୋମାନେ ନେଇକି ଆସିଛନ୍ତି। ବର୍ତ୍ତମାନ ଏତିକି ସିନେମା ଚାଲିବାର ପ୍ରଥା ହେଇଛି। ଯଦି ସିନେମା ହେଇଛି ଚାଲୁଛି, ଯଦି ଫିନେମା ହେଇଛି, ନୁନ୍ ଶୋରେ ଆମେ ମାଗଣା ପପକର୍ନ ଖାଇ ଦେଖିଦେଉଛୁ, ତାପରେ ମ୍ୟାଟିନି ଶୋରେ ତିନୋଟି ଟିକେଟ୍ ବିକ୍ରି ହେଇଛି। ତେଣୁ ମୁଁ ଏତିକି କହିବି, ଇଏ ବୋଉ ବୁଟୁ ଭୂତ ପରେ ଗୋଟେ ସିନେମା ଆଇଲା ଯେଉଁଟାକି ଲୋକଙ୍କର ପସନ୍ଦ ସିନେମା। କ'ଣ ଓଡ଼ିଶାବାସୀଙ୍କ ଭୂତକୁ ବିଶ୍ୱାସ? ଭୂତ କାହିଁକି, ନିଜେ ଭୂତ ଆମେ ସବୁ ହେବା ନାଇଁ କି ଆଗେ ଖାଲି ସବୁ ଭୂତ। ତେଣୁକରି ଗ୍ୟାରେଣ୍ଟେଡ଼ ଏ ଫିଲ୍ମ ଚାଲିବ। ହଁ। ଆଗରୁ ଆପଣ କହୁଥିଲେ ଯେ ମୁଁ କ୍ରିମିନାଲ ଥିଲି, ତ ବଦଳେଇ ଦେଲେ? ସେଇଟା କ୍ରିମିନାଲ କଥାଟା ଏବେ ଆଉ କାହିଁ କହିବା? ଏବେ ତ ସିନେମାରେ 130 ସିନେମାରେ ଗୁଣ୍ଡା, 10ଟା ସିନେମାରେ ତୁମମାନଙ୍କ ଦୟାରୁ ପୁଲିସ ହେଇସାରିଲିଣି, ଆଉ କ୍ରିମିନାଲ କଥା କାହିଁ କହିବା? ମିଡ଼ିଆ ବଦଳେଇ ଦେଲେ କି ମିଠୁ ଭାଇ ଗୁଣ୍ଡାରୁ? ନାଇଁ, ମୋ ବୋଉ ବଦଳେଇଛି। ବୋଉ କହିଲା ତୁ ଗୋଟେ ଗାଉନୁ, ଫିଲ୍ମରେ ଗୁଣ୍ଡା କରୁନୁ। ବୋଉ କହିଲା ପରେ ମୁଁ ଫିଲ୍ମରେ ଗୁଣ୍ଡା ଆରମ୍ଭ କଲି ସହର ଜଳୁଚିଠୁ। ଏବେ 130 ସିନେମା ସରିଲାଣି। ଏଥର ଏତିକି କହିବି, ଯେଉଁମାନେ ଫିନେମା କରୁଥିଲେ ସେ ପଳେଇଲେଣି, ସିନେମା ବାଲା ରହିବେ। ଆପଣ ଆଉ କହିବେ ଯେ ମୁଁ ଅର୍ଡ଼ିନାରୀ କରିଦେବି ଲୋକ ଦେଖିବେ, ସେ ସମୟ ନାହିଁ। କାରଣ ଲୋକମାନେ ସବୁ ତେଲୁଗୁ, ତାମିଲ, ହିନ୍ଦୀ ଦେଖିକି ଯେଉଁ ରେଞ୍ଜରେ ଅଛନ୍ତି, ଓଡ଼ିଶା ଲୋକଙ୍କୁ ଟିକେ ଆମକୁ ତ୍ରାହି ଦେବେ ଯେ ସିଏ କରୁଛନ୍ତି 50 କୋଟି, ତମେ ଗୋଟେ ଯଦି କୋଟିଏ ଟଙ୍କା ତଳକୁ କରିବ ହେବନି। ତେଣୁ ନିଶ୍ଚୟ ଏ ସିନେମା ଦର୍ପଣ ଭଲ ହେବ। ଦିଲ୍ଲୀପ ବାବୁକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମର ଯେ ଭାରତ ପୁଷ୍ପା झुकेगा नहीं, झुकेगा नहीं साला। Thank you. ଭାଇ, ଆପଣ କେତେ ଭୂତକୁ ବିଶ୍ୱାସ କରନ୍ତି? ମୁଁ ଭୂତକୁ ବିଶ୍ୱାସ କରେ। ଭୂତ ମୋ ବୁଲେଟ୍ ପଛରେ ବସିଛି, ମୁଁ ଗାଡ଼ି ଚଲେଇଛି। ଜଗତସିଂହପୁର ଯେତେବେଳେ ଯାଏ ରାତିରେ ସୁଟିଂ ସାରି, ଦଳେଇ ଘାଇ ପାଖରେ ଗୋଟେ ଭୂତ ବସିଯାଏ, ତାପରେ ସେ ଓହ୍ଲେଇବ 1 କିଲୋମିଟର ପରେ। ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ସ୍ପିରିଟ୍ ଅଛି ଆଜ୍ଞା। କିନ୍ତୁ କିଛି ଲୋକ କହୁଛନ୍ତି ଭୂତ ନାହାନ୍ତି। ନା, ଯିଏ କହୁଛନ୍ତି ନାହାନ୍ତି, ସେ ମଦ ପିଇ ଦେଇଛନ୍ତି। ଧନ୍ୟବାଦ।